ଋତୁଟେ ପୂର୍ବରୁ ଆମେ କେମିତି ଗୋଶାଗ ହରଣ ଦ୍ୱାରା ଶିଖୁଥିଲେ କରୁଥିଲେ, ବର୍ତ୍ତମାନ ଦେଖ ଆମେ 10, 15, 30କୁ କିଭଳି ଭାବରେ ଗୋଶାଗ ନିର୍ଣ୍ଣୟ କରିବା ତାହା ଶିଖିବା। ଦେଖ ଏଠି 10 ଆଉ 30, 15କୁ କେଉଁ ସଂଖ୍ୟାରେ କାଟିଲେ ଯେମିତି ତିନିଟି ଯାକ ସଂଖ୍ୟା କଟୁଥିବ, ବା କେଉଁ କଣିକାରେ ଅଛି ତିନିଟି ଯାକ ଦେଖିବା। 10, 30 2 କଣିକାରେ ଅଛି, ପ୍ରଥମେ ମୌଳିକ ସଂଖ୍ୟା। 3 କଣିକାରେ 15 ଆଉ 30 ଅଛି, 10 ନାହିଁ, ତେବେ ହେବ ନାହିଁ। ତାପରେ ଦେଖ 4 ତ ନୁହେଁ, 5 ଆସିବ, 5 କଣିକାରେ ତିନିଟା ଯାକ ଅଛି, 5 × 10, 5 × 3 = 15, 530। ତାପରେ ଦେଖ ପୁଣି କଟିବ କି, ତିନୋଟି ଯାକ ନ କଟିଲେ ଗୋଶାଗ ନିର୍ଣ୍ଣୟ କରାଯାଇପାରିବ ନାହିଁ। ତେଣୁ 2 କଣିକାରେ 2 ଆଉ 6 ଅଛି, 3 କଣିକାରେ 3 ଆଉ 6 ଅଛି, ତ ଏଠି ଆଉ ହେଇପାରିବ ନାହିଁ, ତେଣୁ ଗୋଶାଗ 5। ଏଇଭଳି ଭାବରେ ହରଣ କରିକି ମଧ୍ୟ ଗୋଶାଗ ନିର୍ଣ୍ଣୟ କରିପାରିବା। ଏହାପରେ ଦେଖ ପିଲାମାନେ ଭାଗ କ୍ରିୟା ଦ୍ୱାରା ଗୋଶାଗ ନିର୍ଣ୍ଣୟ କିଭଳି ଭାବରେ, ଭାଗ କ୍ରିୟା ଦ୍ୱାରା ଗୋଶାଗ ନିର୍ଣ୍ଣୟ କରାଯାଏ ଉପର କ୍ଲାସ୍କୁ ରହିଛି, ଏବଂ ମାନେ ବଡ଼ କ୍ଲାସ୍ରେ ବି ରହିଛି, ଷଷ୍ଠ ଶ୍ରେଣୀରେ ବି ଗଣିତ ବହିରେ ଏହି ଧାରାରେ କରାଯିବ। ବଡ଼ ବଡ଼ ସଂଖ୍ୟାର ଗୁଣନଖ କାଢ଼ିକି ତ ଆଉ କରିହେବନି, ତେଣୁ ଏଇଭଳି ଭାବରେ କରିବା। ଦେଖ 18 ଆଉ 24 କେମିତି ଭାଗକ୍ରିୟା କରିବା, ନା ସବୁବେଳେ ବଡ଼ ସଂଖ୍ୟାଟିକୁ ଭାଜ୍ୟ ଆଉ ସାନ ସଂଖ୍ୟାଟିକୁ ଭାଜକ ନିଆଯିବ। ଦେଖ 24 18 ତ ଏଠି କଟିବ ନାହିଁ, ତେଣୁ 18 କେ 18 ପକାଇଦେଲି, ବିୟୋଗ କରିଦେଲି, କେତେ ହେବ ନା 24 ରୁ 18 ଯାଇପାରିବ ନାହିଁ, 4 ରୁ 8 ଯାଇପାରିବନି, 14 8 6 ପଡ଼ିଲା। ଦେଖ 6 ଯେଉଁ ଭାଗ ଶେଷ ପଡ଼ିଲା, ପୁଣି ଏଠି ଗୋଟେ ହରଣ ହେବ, କିଏ ଆସିବ ନା ଏଇ ଯେଉଁ ପ୍ରଥମେ ଯେଉଁ ଏଠି ଥିବ ଭାଜକ, ସିଏ ପୁଣି ପଳେଇ ଆସିବ ଏଠିକି। ତେଣୁ 6 3 18 କଟୁନଥିବା ପର୍ଯ୍ୟନ୍ତ ଯେ ଭାଗ ଶେଷ, ପୁଣି ଭାଜକ ଆସୁଥିବ, ପୁଣି ଯଦି ଭାଗ ଶେଷ ଆସିଲା ପୁଣି ଭାଜ୍ୟ ଏଟାକୁ ପଳେଇ ଆସିବ। ତେଣୁ ଏଠି ଗୋଶାଗ କେତେ ହେଇଗଲା ନା ଗୋଶାଗ ହେଇଗଲା 6। ସେହିଭଳି ଆଉ ଗୋଟେ ଉଦାହରଣ ନେବା, 12 32 କାହାର କ'ଣ ନେବା ନା 12 ଓ 32ର ଗୋଶାଗ ନିର୍ଣ୍ଣୟ କରିବା। କେମିତି ନା ଦେଖ 32 କି ମୁଁ କ'ଣ କରିଦେଲି, ପୁଣି 12ରେ ହରଣ କଲି। ଦେଖ 12 କେ 12 12 × 2 = 24 12 × 3 = 36, ତେଣୁ 12 × 3 = 24 ପଡ଼ିବ ନା ନାହିଁ। ପିଲାମାନେ ହରଣ କରିବା ମାନେ ନିରନ୍ତର ଭାଗ କ୍ରିୟା ପ୍ରଣାଳୀରେ ତାକୁ କାହାର କରିବା, ଭାଗ କରି ଚାଲିବା। କେମିତି ଦେଖ ନା 12 × 2 = 24 ପଡ଼ିଲା, 24 ହେଲେ କେତେ ହେବ ନା 8 ବାହାରିବ, ପୁଣି 8 ତ ଭାଗ ଶେଷ, ଏଠି ଗୋଶାଗ ଜାଣିପାରିଲେନି, ପୁଣି ଆଉ ଗୋଟେ ହରଣ କରିବା, କ'ଣ ନା ଏଇ 12ଟା ଏଠିକି ପଳେଇ ଆସିବ ଭାଜକ ହେଇକି। ମନେ ରଖିବା ପ୍ରଥମ କ୍ଷେତ୍ରରେ ଯେଉଁଟା ଆମର ରହିଲା ଭାଜକ, ସେ ଦ୍ୱିତୀୟକୁ ହେଇଯିବ ଭାଜ୍ୟ ହେଇଯିବ। ତେଣୁ 8 କଣିକା ପୁଣି ପକାଇବା, 8 କେ 8, ତେଣୁ ଏଠି କଟିଲା କେତେ ନା 4 ହେଲା, ପୁଣି ଥରେ ହରଣ ହେବ ନା ଇଏ ପଳେଇ ଆସିବ ଏଠିକି ଭାଜ୍ୟ ହେଇକି 8, ତ 4 × 8 ଯଦି କଟିଗଲା ତାହେଲେ 0 ଆସିଲା, ମାନେ ଆମର ଗୋଶାଗ ଏଇଠି 4 ହେଇଯିବ। ତେଣୁ ଗୋଶାଗ କେତେ ନା 4, ବୁଝିଲା ନା ପିଲାମାନେ। ଏଇଭଳି ଭାବରେ ଆମ ହରଣ କ୍ରିୟା ଦ୍ୱାରା ମଧ୍ୟ ଭାଗ ଶେଷ କରିପାରିବା, ଗୋଶାଗ ନିର୍ଣ୍ଣୟ କରି। ଦେଖ ପିଲାମାନେ, ଯଦି ଆମେ 120 ଆଉ 200ର ଗୋଶାଗ ନିର୍ଣ୍ଣୟ କରିବା, ଯଦି ଆମେ ଭାଗ କ୍ରିୟା ଦ୍ୱାରା କରିପାରିବା କିମ୍ବା ନିରନ୍ତର ଭାଗ କ୍ରିୟା ପ୍ରଣାଳୀରେ ମଧ୍ୟ କରିପାରିବା। ଏଇଠି ଦେଖ ପ୍ରଥମେ ଆମେ କ'ଣ କହିଛି, ବଡ଼ ସଂଖ୍ୟାଟିକୁ ଆମେ କ'ଣ ନେବା, ଭାଜ୍ୟ ନେବା, ଏବଂ ସାନ ସଂଖ୍ୟାଟିକୁ ସବୁବେଳେ ଭାଜକ ନେବା। ତ 120 କେ 120 ପକାଇଲି, ବିୟୋଗ କରିଦେଲେ କେତେ ହେବ ନା 0, ଏଠି ହେଲା 10 ରୁ 2 ହେଇଗଲା 8, ତ 80 ହେଲା, ତ ଏଠି କଟିଲା ନାହିଁ, ପୁଣି କ'ଣ ହେବ ନା 80ଟା ହେଇଯିବ ଭାଜକ, ଏଇ 120 ହେଇଯିବ ଭାଜ୍ୟ, ପୁଣି ହରଣ କରିମି, 80 କଣିକାରେ ତ 120 ନାହିଁ, 80 କେ ପୁଣି 80 ପକାଇବି, ତାହେଲେ କେତେ ବଳିଲା ପୁଣି ନା 0, ପୁଣି 40 ବଳିଲା, ପୁଣି କଟିଲା ନାହିଁ, ପୁଣି ଏଠି 40 ଭାଗ ଶେଷ ହେଲା, କିନ୍ତୁ ଇଏ ହେଇଯିବ ଭାଜକ, ଏଇ 80 ହେଇଯିବ ପୁଣି ଭାଜ୍ୟ, ତ ଏଠି ପକାଇଲି, ତ ହେଇଗଲା କେତେ ନା 40 × 80, ତ ଏଠାରେ କଟିଗଲା। ଯଦି କଟିଗଲା ନା କେଉଁ ସଂଖ୍ୟାରେ କଟିଲା ନା ଭାଗ ଶେଷ 0 ଆସିଲା ନା 40ରେ, ତେଣୁ 120 ଆଉ 200ର ଗୋଶାଗ ଆସିଯିବ କେତେ ନା 40। ଦେଖ ଏଇଠି ସେମିତି କାଢ଼ି କରିବା ନା 120 ଏବଂ 200, ତାକୁ ଯଦି ମୁଁ ଏପଟେ ଭାଗ କ୍ରିୟା କରିବି, ଦେଖ କେଉଁଥିରେ କଟିବ ନା 2ରେ କଟିବ, 212 200 ପୁଣି 2 କେ 2 100 ପଡ଼ିଲା, ପୁଣି 2ରେ କାଟିବି 30 ପଡ଼ିବ, ତାହେଲେ 30 × 60 ପୁଣି 50 ପଡ଼ିଯିବ, ପୁଣି କେଉଁଥିରେ କାଟିବି ନା 2ରେ କେତେ ହେବ ନା 15, ପୁଣି 2ରେ କାଟିଲେ 25 ପଡ଼ିବ, ପୁଣି କେଉଁଥିରେ କାଟିବି ଦେଖ ପିଲାମାନେ 5ରେ କାଟିପାରିବି, 5 × 3 = 15 5 × 5 = 25। ତେଣୁ ଏଇ ଯେଉଁ ଧାରଟା, ଏଇଟାକୁ ଗୁଣିଦେଲେ ମୋର ବାହାରିବ କ'ଣ ନା ଗୋଶାଗ,
ତେଣୁ ଗ ଶାଗୁ ଯେତେବେଳେ ବାହାର କରାଯିବ ନା ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ପାଞ୍ଚ ଦେଖ ପାଞ୍ଚ ଦୁଣେ ଦଶ ଦୁଡ଼େ କୋଡ଼ିଏ ଦୁଡ଼େ ଚାଳିଶ ମଧ୍ୟ ଏପଟେ ବାହାରୁଛି ତେଣୁ ଦେଖ ପିଲାମାନେ ଏଇପଟେ ବହୁତ ସୁବିଧା ଯେତେ ବଡ଼ ସଂଖ୍ୟାରେ ଦେଇଥିଲେ ମଧ୍ୟ କରିହେବ ଏପଟେ ମଧ୍ୟ କରିହେବ କିନ୍ତୁ ଯେଉଁ ମୌଳିକ ଗୁଣନୀୟକ ବାହାର କରିକି ବା ସାଧାରଣ ଗୁଣନୀୟକ ବାହାର କରିକି ବାହାର କରିବା ଭାରି କଷ୍ଟ ହୋଇଥାଏ ତେଣୁ ଏଇ ବାଟେ ପିଲାମାନେ ପ୍ରାକ୍ଟିସ୍ କରିବ ତେଣୁ ଧନ୍ୟବାଦ ପରବର୍ତ୍ତୀ ସମୟରେ ଆମେ କେମିତି ଲ ଶାଗୁ ନିର୍ଣ୍ଣୟ କରାଯାଏ ତା ବିଷୟରେ ଜାଣିବା ତାପରେ ଅଭ୍ୟାସ ପ୍ରଶ୍ନଗୁଡ଼ିକ ପ୍ରାକ୍ଟିସ୍ କରିବା ଧନ୍ୟବାଦ।